ଜୀବନରେ କିଛି ବି ନିଶ୍ଚିତ ନୁହେଁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଜଣା ନାହିଁ। ମୃତ୍ୟୁର ଭୟ ମହାମାରୀ ରୂପରେ ସାରା ଜଗତରେ ବିସ୍ତାରିତ ହୋଇଛି। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆମେ ଅନ୍ୟାନ୍ୟ ସମସ୍ୟା ଦେଖୁଛୁ। ବେରୋଜଗାରୀ, ଉଜୁଡ଼ା ପରିବାର ଏବଂ ବିଶ୍ୱାସଘାତ। ଗମ୍ଭୀର ଚିନ୍ତାର କାରଣ ସକାଶେ ଲୋକେ ଆଶା ହରାଉଛନ୍ତି। ଆଜି ଅଧିକାଂଶ ଲୋକ ଶାନ୍ତିର ଅନୁସନ୍ଧାନରେ ଅଛନ୍ତି, ମନର ଶାନ୍ତି। କିନ୍ତୁ ଏହି ଜୀବନର କୋଳାହଳ ମଧ୍ୟରେ ମନର ଶାନ୍ତି ସମ୍ଭବ କି? ହଁ ପ୍ରିୟ ବନ୍ଧୁ, ଯୀଶୁଖ୍ରୀଷ୍ଟ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। କ'ଣ ଆପଣ ଏହି ଶାନ୍ତି ପାଇବାକୁ ଇଚ୍ଛା କରନ୍ତି?